ପିଲାଟା ଆଗକୁ ବଢ଼ିଲେ ସେ ରାଜ୍ୟ ଆଗକୁ ବଢ଼ିବ, ସେ ଦେଶ ଆଗକୁ ବଢ଼ିବ, ସେ ଅଞ୍ଚଳ ସେ ଘର ଆଗକୁ ବଢ଼ିବ, ସେ ବିଶ୍ୱାସ ଅଛି। ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ କରିକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂସଦ ପଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ମହିଳାଙ୍କ ଉପରେ ଫୋକସ୍ ଥାଏ, ମହିଳାଟା କେମିତି ଆଗକୁ ବଢ଼ିବ ସେଥିପାଇଁ ମିଶନ ଶକ୍ତିକୁ ଅଲଗା ଡିପାର୍ଟମେଣ୍ଟ କରିଛନ୍ତି। ଏବଂ ମହିଳା ସଶକ୍ତିକରଣ ରିଏଲ ଭାବରେ ଯଦି ଦେଖିବେ ଓଡ଼ିଶାରେ ହିଁ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳାଙ୍କୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କର ସ୍ୱର ହେବୁ।